ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗପ ହେଉଛି କୁହୁକ ଛତା। ରାମୁ ଗୋଟିଏ ଦୋକାନରେ ଚା ପିଉଥିଲା। ପରିବେଶ ବି ବହୁତ ଥଣ୍ଡା ଥିଲା। ଆକାଶରେ ପୁରା ବାଦଲ ଛାଇଥିଲା। ଏତିକିରେ ସେ ଦୋକାନରେ ଥିବା ଗୋଟିଏ ରେଡ଼ିଓରେ ଖବର ପ୍ରସାରିତ ହେବାକୁ ଲାଗିଲା। କୃପା କରି ଧ୍ୟାନ ଦିଅନ୍ତୁ, ମୌସୁମ ବହୁତ ଖରାପ ଅଛି। ବହୁତ ଜୋରରେ ବର୍ଷା ହେବାର ଅଛି। ଆଶା କରୁଛୁ କି ସବୁ ଠିକରେ ରହିବେ। ଏହା ଶୁଣିବା ମାତ୍ରେ ରାମୁ ସାଇକେଲରେ ସେଠାରୁ ବାହାରିଗଲା। ବହୁତ ଜୋରରେ ସାଇକେଲ ଚଲାଉଥିଲା। ପାହାଡ଼ ଚାରିପାଖରେ ରାମୁ ସାଇଡରେ ବହୁତ ଗରିବ ଲୋକମାନେ ଘର କରି ରହୁଥିଲେ। ଯେବେ ବି ଏମିତି ଜୋର ବର୍ଷା ହୁଏ, ସେଠାରେ ଥିବା ଗରିବ ଲୋକମାନେ ସବୁବେଳେ ହଡ଼ବଡ଼େଇ ଯାଆନ୍ତି ନିଜେ ନିଜକୁ ଭଲରେ ସୁରକ୍ଷିତ ରଖିବା ପାଇଁ। ବର୍ଷା କାରଣରୁ ପାହାଡ଼ରୁ ପାଣି ଆସି ତାଙ୍କ ଘରକୁ ନଷ୍ଟ ବି କରିପାରେ। ସାଇକେଲ ଚଲେଇ ଚଲେଇ ରାମୁ ବି ନିଜ ମନରେ ଏମିତି ଚିନ୍ତା କରୁଥିଲା କି ଜଣା ନାହିଁ କ'ଣ ହେବ, ଏ ବର୍ଷା କେତେବେଳେ ରହିବ, ଜଣା ନାହିଁ ପାହାଡ଼ରୁ ଆସୁଥିବା ପାଣିରେ ଆମ ଘର ରହିବ କି ନାହିଁ। ଘରେ ତ ମୋର ବୁଢ଼ୀ ମା ଅଛି, ମୁଁ ତ କେଉଁଠିକି ବି ଯାଇପାରିବି। ସେ ବୁଢ଼ୀକି ମୁଁ କେଉଁଠିକି ନେଇକି ଯିବି? ହେ ଭଗବାନ, ଏବେ ତୁ ହିଁ ମୋତେ ରାସ୍ତା ଦେଖାଅ। ଖାଲି ମୋତେ ନୁହଁ, ଆମ ସମସ୍ତଙ୍କୁ ତୁମେ ହିଁ ବଞ୍ଚାଅ। ଏମିତି ସେ ଡରିଯାଇ ନିଜ ଘର ଆଡ଼କୁ ଜୋରରେ ଯିବାକୁ ଲାଗିଲା। ମଝି ରାସ୍ତାରେ ହିଁ ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଜୋରରେ ବିଜୁଳି ଚମକିବାକୁ ଲାଗିଲା ଓ ରାସ୍ତାରେ ପାଣି ଭରିଯାଇ ତା ଟାୟାର ଅଧା ବୁଡ଼ି ଯାଉଥିଲା। ବହୁତ ପରିଶ୍ରମ ପରେ ରାମୁ ଘରେ ପହଞ୍ଚେ। ଘରେ ପହଞ୍ଚିଲା ପରେ ତା ବୁଢ଼ୀ ମା କୁହେ, "ଆରେ ବାବରେ, ମୁଁ ତ ଡରି ଯାଇଥିଲି। ବର୍ଷାରେ ବି ବୁଲିବା ଜରୁରୀ ଅଟେ କି?" ଏମିତି ତାକୁ ଗାଳି କରିବାକୁ ଲାଗିଲା। ପୁଣି ନାତି କହିଲା, "ଆରେ ବୁଢ଼ୀ, ମୁଁ କିଛି ଟାଇମ୍ ପାସ୍ କରୁନଥିଲି। ମଝି ରାସ୍ତାରେ ଜୋରରେ ବର୍ଷା ଆରମ୍ଭ ହେଲା। ମୁଁ ସେଇ ବର୍ଷାରେ ଜୋରରେ ସାଇକେଲ ଚଲେଇକି ଆସିଛି।" ଏହିପରି ସେମାନଙ୍କ କଥା କଟାକଟି ଚାଲିଥାଏ। ଏହା ଭିତରେ ସେମାନେ ଦେଖିଲେ କି ସବୁ ଲୋକ ଏକାଠି ହୋଇ କେଉଁ ଆଡ଼କୁ ଚାଲି ଚାଲି ଯାଉଥିଲେ। ଏତିକି ବେଳେ ବୁଢ଼ୀ ଚିଲ୍ଲେଇକି କହିଲା, "ଆରେ ମମତା ଭଉଣୀ, ସବୁ ଏକାଠି ହୋଇ କୁଆଡ଼େ ଯାଉଛ?" ଏହାପରେ ମମତା କହିଲା, "ଜାଣିଲ ଭଉଣୀ, ଏଥର ବର୍ଷା ଦେଖିକି ମୋତେ ଏମିତି ଲାଗୁଛି କି ଆମ ଘର ସବୁ ବୁଡ଼ିଯିବ। ଏଥିପାଇଁ ଆମେ ସମସ୍ତେ ଏକାଠି ହୋଇ ପାହାଡ଼ ଉପରେ ଥିବା ମନ୍ଦିରକୁ ଯାଉଛୁ। ଆପଣମାନେ ବି ପଳେଇ ଆସନ୍ତୁ।" ପରେ ବୁଢ଼ୀ କହିଲା, "କ'ଣ ହେଲା? ବର୍ଷାରେ ଖାଇବାକୁ କିଏ ଦେଉଛି ତୋତେ? ସବୁବେଳେ ଖାଇବାକୁ ମରୁଛି। ଖାଇବା ପାଇଁ ଏତେ ଦୂରକୁ ଯାଉଥିଲ ମାଇକିନା?" ପରେ ମମତା କହିଲା, "ହଁ ହଁ, ମୋର ତ ଖାଇବାକୁ ଧାଁ ପଡ଼ିଛି। ତୁ ଗୋଟେ କାମ କର ବୁଢ଼ୀ, ତୁ ଏଇଠି ମରିଯା। ତୁ ଏଇଠି ମରିଗଲେ ମୁଁ ତୋ 10 ଦିନ ପରେ ଆସିକି ତୋର 10 ଭୋଜି ଖାଇକି ଯିବି।" ଏହିପରି ରାଗିଯାଇ ମମତା ସେଠାରୁ ଚାଲିଗଲା। ପୁଣି ବୁଢ଼ୀ ଟିକେ ଖଣ୍ଡି ଖାସ ମାରିକି କହିଲା, "କ'ଣ କହିଲା ରାମୁ? ସେ କ'ଣ ଗୋଟେ ଭଡ଼ ଭଡ଼ ହୋଇ ପଳେଇଲା?" ପରେ ରାମୁ କହିଲା, "ମୋତେ କିଛି ଶୁଭିଲାନି। ତୁ ଯଦି ଏମିତି ଏଠି ବସି ଭଡ଼ ଭଡ଼ ହବୁ, ଏଇ ବର୍ଷା ପାଣି ସହିତ ତୁ ବି ଭାସିଯିବୁ। କାଲି ଆସିକି ତୋ ଶ୍ରଦ୍ଧାଞ୍ଜଳିରେ ଖାଇକି ଯିବ ବୋଲି ସେ କହିକି ଗଲା।" ପୁଣି ବୁଢ଼ୀ, "କ'ଣ ସେ ଭୋକିଲା ମାଇକିନା ମୋତେ ଏମିତି କହିଲା?" ପୁଣି ନାତି, "ତୁ ତାକୁ ଭୋକିଲା କହିଲୁ, ସେ ତୋତେ ଏମିତି କହିବନି ତ ଆଉ କ'ଣ କହିବ?" ପୁଣି ବୁଢ଼ୀ କହିଲା, "ରହ ରହ, ମୁଁ ତାକୁ ଗୋଟେ ବୁଦ୍ଧି ଶିଖେଇବି ଯେ।" ଏମିତି କହି ନିଜ ନାତିକୁ ନେଇ ସେମାନଙ୍କ ପଛରେ ଯିବାକୁ ଲାଗିଲା। ମନ୍ଦିରରେ ପହଞ୍ଚିଲା ପରେ ବୁଢ଼ୀ କହିଲା, "କୁକୁର ଭଳିଆ ଏଠି ସେଠି ବୁଲୁଛୁ, କିଛି ତ କାମ କରୁନୁ। ତୁ ଗୋଟେ ଛତାଟେ କିଣି ଦେଇଥାନ୍ତୁ ନା?" ଏହାପରେ ନାତି କିଛି କହିବା ପୂର୍ବରୁ ଗୋଟେ ଛତା ରକେଟ ଭଳିଆ ଉଡ଼ି ଆସି ତା ପାଦ ତଳେ ପଡ଼ିଲା। ପୁଣି ରାମୁ ଛତାଟିକୁ ତଳୁ ଉଠେଇ ଖୋଲିଲା ଓ କହିଲା, "ଭଗବାନଙ୍କ କୃପା ଲାଗୁଛି କି ଛତାଟି ସ୍ୱୟଂ ଭଗବାନ ମୋତେ ଦେଲେ।" ପରେ ଭାବିଲା, ଚାଲ, କିଛି ନହେଲେ ଓଦା ତ ହବାନି କମ୍ ସେ କମ୍। ଏତିକି ବେଳେ ବୁଢ଼ୀ କହିଲା, "ଆରେ ମୂର୍ଖ, ତୁ ଏକା ଛତା ତଳେ ରହିବୁ ନା କ'ଣ? ମୋ ପାଇଁ ତ ଟିକେ ଜାଗା ରଖ।" ବୁଢ଼ୀ ଏହା କହି ଛତା ତଳକୁ ଚାଲିଗଲା। ପରେ ଛତା ଆପେ ଆପେ ବଡ଼ ହୋଇଗଲା। ଏହା ଦେଖି ସବୁ ଗାଁ ବାଲା ଆଉ ବୁଢ଼ୀ ଚମକି ପଡ଼ିଲେ। ପରେ ବୁଢ଼ୀ କହିଲା, "କ'ଣ କରିଦେଲୁ ରେ ଟୋକା? ଯାଦୁ ମନ୍ତ୍ର ଜାଣିଛୁ ନା କ'ଣ? ଏ ଦିଗୁଣା କେମିତି ହୋଇଗଲା?" ପୁଣି ନାତି କହିଲା, "ହଇଲୋ ବୁଢ଼ୀ, ତୋ ସାମ୍ନାରେ ତ ସବୁ କିଛି ହେଲା, ପୁଣି ମୋତେ କ'ଣ ପାଇଁ କହୁଛୁ?" ଏହା ପରେ ମମତା ରାମୁ ଛତା ତଳକୁ ତୁରନ୍ତ ପଳେଇ ଆସିଲା। ପରେ ଛତା ପୁଣି ଚାରିଗୁଣ ହୋଇଗଲା। ସେଠାରେ ଥିବା ସବୁ ଲୋକ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ଜଣକ ପରେ ଜଣେ ଛତା ତଳକୁ ଚାଲିଗଲେ। ଯେମିତି ଯେମିତି ଲୋକ ଛତା ତଳକୁ ଆସୁଥାନ୍ତି, ସେମିତି ସେମିତି ଛତା ବଢ଼ିବାକୁ ଲାଗିଥାଏ। ଏହି ଛତା ଏତେ ବଢ଼ିଲା କି ସେ ପାହାଡ଼କୁ ଓ ସେଠାରେ ଥିବା ଘରକୁ ବର୍ଷା ମାଡ଼ରୁ ରକ୍ଷା କଲା। ଏହି କାରଣରୁ ବର୍ଷାର ଗୋଟିଏ ବି ବୁନ୍ଦା ପାଣି ପାହାଡ଼ ଉପରେ ପଡ଼ିଲା ନାହିଁ। ଏହା ପରେ ଏହା ଗୋଟେ ଭଗବାନଙ୍କ କୃପା ବୋଲି ଭାବି ଲୋକମାନେ ପାହାଡ଼ ଉପରେ ଥିବା ମନ୍ଦିରକୁ ଦେଖି ପ୍ରଣାମ ଜଣାଇଲେ। ପରଦିନ ବର୍ଷା ବନ୍ଦ ହେବା ପରେ ଜଣ ଜଣ କରିକି ଲୋକ ଯିବାକୁ ଲାଗିଲେ।